ଏ ଯଜ୍ଞ କଣ? ଏ ପଞ୍ଚପୁତ୍ର ଯୋଉ ଟଣା ହେଇଛି ଆପଣଙ୍କର କାଗଜ, ଏ ସବୁ କଣ? ଏ ଛାମୁଣ୍ଡିଆ କଣ? ଆମେ ମାନେ କାହିଁକି ଆସିଛେ? ଏହାର ସମ୍ପୂର୍ଣ୍ଣ କାରଣ ଅଛି। ଛୋଟିଆ ଛୋଟିଆ ସଂକ୍ଷିପ୍ତ କିଛି କହିକି ମୁଁ ଆଗେଇ ନେବି କଥାକୁ। ଏତେ ତ ସମୟ ନାହିଁ ଆପଣମାନଙ୍କ ପାଖରେ। ତଥାପି ମନେ ରଖିବେ, ଆପଣଙ୍କର ନଡ଼ିଆଟି ଆପଣ ଦେଖିବେ ସବୁ କାର୍ଯ୍ୟରେ ଲାଗୁଛି। ଓಂ ତତ୍ସତ୍ ଗୁରୁ ଗଣପତି ଆଦ୍ୟ ଦେବତାଭ୍ୟ ନମ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିୟନ୍ତକୁ ସର୍ବସିଦ୍ଧି ପ୍ରଦ ଭବ। ଓಂ ଖର୍ବଂ ତଳଂ ତରଂ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରଚ୍ଛଦନଂ ମଧୁଗନ୍ଧ ଲଗ୍ନଂ ଧାରକ ଦନ୍ତ ଘାତ ଦିଦାରେ ତରେ ରୁଦ୍ର ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତ ପାକେ ପ୍ରଦ କାମଦଂ ଏକଦନ୍ତଂ ମହାକାୟଂ କପିଳଗତ କର୍ଣ୍ଣକଂ ଲମ୍ବୋଦର ଚ ବିକଟଂ ବିଘ୍ନ ନାଶକ ବିନାୟକଂ ଅଭିପକ୍ତି ଦଶିଦତ୍ତ ପୂଜିତ ସୁରା ସୌରେ ସର୍ବ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ନମାମି ଦେବଂ ମଧୁମୁଗ୍ଧଂ ନେତ୍ରଂ ଗୌରୀ ତନୁଜଂ ସ୍ମିତଂ ସଭ୍ୟ ବ୍ୟକ୍ତଂ ବିଘ୍ନ ବିନାଶାୟ ସୁରାଦୈତ୍ୟ ପୂଜଂ ବିଦ୍ୟାଦିଦେବ ପରମ ପୁରୁଷಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ଆପଣ କହିବେ, ଏଇଟା ତ ଆପଣ କହିଲେ, ଆମକୁ କଣ ଲାଗିଲା? ମେଡିସିନଟା କାହାକୁ ଭଲ ଲାଗେନି ଆଜ୍ଞା। ଯେତେବେଳେ କାନରେ ଯିବ, ଶରୀରଟା ଆପଣଙ୍କର ସିଦ୍ଧି ହେଇଯିବ। ସେଥିପାଇଁ ବୁଝୁ ନ ବୁଝୁ ପଢ ଗୀତା। ଭଲ ଲାଗୁ କି ନ ଲାଗୁ ଖାଉଥା ତୁ ପିତା। ସେମିତି ଯେତେବେଳେ କଥାରେ ଅଛି, ଯେତେବେଳେ ବାପ ପୁଅଙ୍କର ଲଢେଇ ହେଲା, ଗଣପତିଙ୍କର ଆଉ ମହାଦେବଙ୍କର, ମହାଦେବ ଯେତେବେଳେ ତ୍ରିଶୂଳ ବାଟରେ ଯାଉଛନ୍ତି, ରତ୍ନାକର ବସିଥିଲେ ଜଙ୍ଗଲରେ, ଦେଖିଦେଲେ, ଧଇଲେ, କହିଲେ, "ରୁହ।" ନା, କାହିଁକି ରହିବି? ନା, ତମେ ଜାଣିପାରୁନ, ମୁଁ ଆଉ ତମେ ତମର ଚିହ୍ନା ପରିଚୟ ଅଛି ନା ନାହିଁ? ନା, ସବୁ ଯାକ ଜିନିଷ ଦେଇକି ତା।